କାଶ୍ମୀର ସମସ୍ୟାର ସମାଧାନ ପାଇଁ ମଧ୍ୟସ୍ଥତା କରିବାକୁ ଆଗ୍ରହୀ କହି ଫସି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ପ୍ରସ୍ତାବକୁ ରୋକଠୋକ ଖାରଜ କରିଦେଇ ଭାରତ ଶୁଣାଇ ଦେଇଛି ଯେ କାଶ୍ମୀର ଏକ ଦ୍ୱିପାକ୍ଷିକ ସମସ୍ୟା, ଏହାର ସମାଧାନ ପାଇଁ ତୃତୀୟ ପକ୍ଷର ଭୂମିକା ଦରକାର ନାହିଁ। କାରଣ କାଶ୍ମୀର ପ୍ରସଙ୍ଗରେ ଭାରତର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ କି ହେବନି। ସବୁଠୁ ବଡ଼ କଥା ହେଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଗରେ ବାହାବା ନେବା ଉଦ୍ଦେଶ୍ୟରେ ମଧ୍ୟସ୍ଥତା କଥା କହି ଏବେ ଦେଶ ଭିତରେ ଓ ବାହାରେ ସମାଲୋଚିତ ହୋଇଛନ୍ତି ଆମେରିକୀୟ ରାଷ୍ଟ୍ରପତି ଟ୍ରମ୍ପ। ଯେ ମିଛ କହୁଛନ୍ତି ଏକଥା ଖୋଦ ଟ୍ରମ୍ପଙ୍କ ସାଂସଦ ମଧ୍ୟ କହିବାକୁ ପଛାଉନାହାନ୍ତି। ଯାଏ ଭଲ ଲୋକଙ୍କ ସାଙ୍ଗରେ ମିଶିଲେ ଭଲ ପ୍ରଭାବ ପଡ଼ିଥାଏ, ଭଲ କଥା ଶିଖି ହୁଏ, ଖରାପ କଥା ବି। ହ୍ୱାଇଟ୍ ହାଉସ୍ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ଙ୍କ ପାଦ ଏମିତି ପଡ଼ିଲା ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ବଦଳିଗଲା। କହୁ କହୁ ବହୁତ କିଛି କହିଦେଲେ, ଏମିତି କିଛି କହିଦେଲେ ଯାହାକୁ ନେଇ ସମାଲୋଚିତ ବି ହେଲେ। ଟିକେ ଶୁଣନ୍ତୁ ଖୋଦ ଟ୍ରମ୍ପଙ୍କ ମୁହଁରୁ। Two weeks ago, and we talked about this subject, and he actually said, would you like to be a mediator or arbitrator? I said, where? He said, Kashmir. Because this has been going on for many, many years. I was surprised at how long it's been going on. Long. 70 years. I think they'd like to see it resolved, and I think you'd like to see it resolved, and if I can help, I would love to be a mediator. But if you would want me to mediate or arbitrate, I would be willing to do that. ରାଷ୍ଟ୍ରପତି ଟ୍ରମ୍ପଙ୍କ ଏଭଳି ବୟାନ ପରେ ଖୁସିରେ ଗଦଗଦ ପାକିସ୍ତାନ ପ୍ରଧାନମନ୍ତ୍ରୀ। କାଶ୍ମୀର ସମସ୍ୟାର ସମାଧାନ ପାଇଁ ଆମେରିକା ଆଗରେ ହାତ ଯୋଡ଼ିଥିବା ପାକିସ୍ତାନର ମୁଖିଆ କୋଟି କୋଟି ଲୋକଙ୍କ ଆଶା ଓ ଆଶୀର୍ବାଦର କଥା କହି କେମିତି ସ୍ୱପ୍ନରେ ଉଡୁଛନ୍ତି ତାହା ବି ଟିକେ ଶୁଣନ୍ତୁ। President Trump can bring the two countries together. From my point I can tell you we have tried our best. We made all overtures to India to start dialogue. Resolve our differences through dialogue, but unfortunately we haven't made headways as yet, but I'm hoping that President Trump would push this. Trump o Imran ka sakshatkar khub kam samay chali thila, kintu e sakshatkar bele Trump Kashmir prasangare madhyasthata nei je bayan dele taha bibadya. Kashmir prasangare Trump ko bayan ko Bharat khandan karithiba bele America bi nija bhul manichhe. Eparike anek American neta ଟ୍ରମ୍ପଙ୍କ ଏପରି ବୟାନକୁ ନିନ୍ଦା କରିଛନ୍ତି ଆଉ ସମାଲୋଚନା ବି। ଆମେରିକା ଡେମୋକ୍ରାଟିକ୍ ପାର୍ଟିର ସାଂସଦ ବ୍ରେଟ୍ ଶେରମ୍ୟାନ୍ ଟ୍ରମ୍ପଙ୍କ ମନ୍ତବ୍ୟକୁ ଲଜ୍ଜାଜନକ କହି ଟ୍ୱିଟ୍ କରିଛନ୍ତି। ଦକ୍ଷିଣ ଏସିଆର ବୈଦେଶିକ ନୀତି ସମ୍ପର୍କରେ ଅବଗତ ଥିବା ଲୋକେ ଭଲ ଭାବରେ ଜାଣିଛନ୍ତି କାଶ୍ମୀର ପ୍ରସଙ୍ଗରେ ଭାରତ ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ସବୁବେଳେ ବିରୋଧ କରିଆସୁଛି। ସମସ୍ତେ ଜାଣିଛନ୍ତି ପିଏମ୍ ମୋଦି ଏପରି କଥା କେବେ ବି କହିବେ ନାହିଁ। ଟ୍ରମ୍ପଙ୍କ ମନ୍ତବ୍ୟ ଭୁଲ ଓ ଲଜ୍ଜାଜନକ। ଟ୍ରମ୍ପଙ୍କ ମଧ୍ୟସ୍ଥତା ପ୍ରସ୍ତାବ ଓ କାଶ୍ମୀର ସମସ୍ୟାକୁ ନେଇ ଭାରତର ଆଭିମୁଖ୍ୟ ସମ୍ପର୍କରେ ରୋକଠୋକ୍ ଜବାବ ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ରବିଶ କୁମାର। ନିଜ ଟ୍ୱିଟ୍ରେ ସେ ଉଲ୍ଲେଖ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ଏପରି କୌଣସି ଅନୁରୋଧ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରାଯାଇ ନାହିଁ। ଭାରତ ନିଜର ପୂର୍ବ ନୀତିରେ କୌଣସି ପରିବର୍ତ୍ତନ କରିନାହିଁ। ପାକିସ୍ତାନ ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ କେବଳ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହିଁ ହେବ। ପାକିସ୍ତାନ ସହ କୌଣସି ପ୍ରକାର ସମ୍ପର୍କ ପୂର୍ବରୁ ସୀମାପାର ଆତଙ୍କବାଦ ବନ୍ଦ ହେବା ଜରୁରୀ। ଏହା ବ୍ୟତୀତ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଟ୍ରମ୍ପଙ୍କ ମନ୍ତବ୍ୟକୁ ଖଣ୍ଡନ କରିଛି, କହିଛି କାଶ୍ମୀର ପ୍ରସଙ୍ଗ ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ମାମଲା। ଭାରତରେ କାମ କରିଥିବା ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ରିଚାର୍ଡ ବର୍ମା କହିଛନ୍ତି ଏପରି ମନ୍ତବ୍ୟ ଦୁଇ ଦେଶର ସମ୍ପର୍କକୁ ଖରାପ କରିବ। ପାକିସ୍ତାନର ପୂର୍ବତନ ରାଷ୍ଟ୍ରଦୂତ ହୁସେନ ହକ୍କାନି କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ ଖୁବ୍ ଶୀଘ୍ର ଦକ୍ଷିଣ ଏସିଆ ପ୍ରସଙ୍ଗର ଜଟିଳତାକୁ ବୁଝିପାରିବେ। ବିଜେପି ନେତା ରାମ ମାଧବ ଏହାକୁ ଆମେରିକୀୟ ସିଷ୍ଟମର ଏକ ବଡ଼ ଭୁଲ ବୋଲି କହିଥିବା ବେଳେ ରାଜ୍ୟସଭାରେ ବି ଟ୍ରମ୍ପଙ୍କ ବୟାନକୁ ଖଣ୍ଡନ କରିଛନ୍ତି ବୈଦେଶିକ ମନ୍ତ୍ରୀ। Was made by the Prime Minister to the US President. ଟ୍ରମ୍ପଙ୍କ ଏଭଳି ଡାହା ମିଛ ଭାରତ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କକୁ ତିକ୍ତ କରିବା ଭଳି ସ୍ଥିତି ସୃଷ୍ଟି କରିଛି। ହେଲେ ସମୟ ପୂର୍ବରୁ ଭାରତର ସ୍ପଷ୍ଟ ଜବାବ ଓ ଆମେରିକା ସଚେତନତାରୁ ଆଶା କରାଯାଉଛି ଯେ ଦୁଇ ଦେଶର ସମ୍ପର୍କ ଉପରେ ଏହାର ପ୍ରଭାବ ବେଶୀ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।